ମୃତ୍ୟୁ ପରେ ଶବକୁ ଏକି ଛଡ଼ାଯାଏ ନାହିଁ। ନିଶ୍ଚିନ୍ତ ଅଟେ, ଯେଉଁଭଳି ଦିନ ପରେ ରାତି ଏବଂ ରାତି ପରେ ଦିନ ହୋଇଥାଏ, ସେହିଭଳି ଜନ୍ମ ପରେ ଅନ୍ତ ନିଶ୍ଚିନ୍ତ ହୋଇଥାଏ। ଏହି ବିଶାଳ ଦୁନିଆରେ ଯଦି କିଛି ସତ୍ୟ ଅଛି, ତେବେ ତାହା ହେଉଛି ଜନ୍ମ ଆଉ ମୃତ୍ୟୁ। କିନ୍ତୁ ସମସ୍ତେ ଏହି ସତ୍ୟଟିକୁ ସ୍ୱୀକାର କରନ୍ତି ନାହିଁ। ଆସନ୍ତୁ ଜାଣିବା, ଜୀବନ ଯିବା ପରେ ଶବକୁ କାହିଁକି ଏକୁଟିଆ ଛଡ଼ାଯାଏ ନାହିଁ। ହିନ୍ଦୁ ଧର୍ମରେ ଜୀବନ ଯିବା ପରେ ଶବକୁ ଜଳାଇବାର ପରମ୍ପରା ରହିଛି। ଯଦି ବ୍ୟକ୍ତିଟିର ଜୀବନ ରାତ୍ରି ସମୟରେ ଯାଇଥାଏ, ତେବେ ଶବଟିର ଦାହ ସଂସ୍କାର କରିବା ପାଇଁ ସମସ୍ତେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଆପଣ ଅନେକ ସମୟରେ ଲକ୍ଷ୍ୟ କରିଥିବେ, ଯଦି କୌଣସି ଘରେ ବ୍ୟକ୍ତିଟିର ଜୀବନ ସନ୍ଧ୍ୟା ସମୟରେ ଯାଇଥାଏ, ତେବେ ଶବଟିକୁ ଏକୁଟିଆ ଛଡ଼ାଯାଏ ନାହିଁ। ଏହା ଜାଣିବା ପୂର୍ବରୁ ଆସନ୍ତୁ ଏବେ ଜାଣିନେବା ଯେ କେଉଁ କେଉଁ ପରିସ୍ଥିତିରେ ଶବଟିର ଦାହ ସଂସ୍କାରରେ ବିଳମ୍ବ କରାଯାଏ। ବ୍ୟକ୍ତି ଜଣକ ଯଦି ସୂର୍ଯ୍ୟାସ୍ତ ପରେ ପ୍ରାଣତ୍ୟାଗ କରିଥାଏ, ତେବେ ଶବଟିକୁ ରାତି ସାରା ଘରେ ହିଁ ରଖାଯାଇଥାଏ। ପରଦିନ ତାହାର ଦାହ ସଂସ୍କାର କରାଯାଇଥାଏ। ଏହା ବ୍ୟତୀତ ଯଦି ବ୍ୟକ୍ତି ଜଣକର ଜୀବନ ପଞ୍ଚକ ସମୟରେ ଯାଇଥାଏ, ତେବେ ମଧ୍ୟ ଶବଟିକୁ ଘରେ ରଖାଯାଇଥାଏ। ଏବଂ ଯେବେ ପଞ୍ଚକ କାଳ ସମାପ୍ତ ହୋଇଥାଏ, ସେତେବେଳେ ଶବଦାହ କରାଯାଇଥାଏ। କାରଣ ଗରୁଡ଼ ପୁରାଣରେ କୁହାଯାଇଛି ଯେ ପଞ୍ଚକ ସମୟରେ ଯଦି କୌଣସି ବ୍ୟକ୍ତିର ଶବଦାହ କରାଯାଏ, ତେବେ ତାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ଏଥିପାଇଁ ଯଦି କିଏ ରାତିରେ ପ୍ରାଣତ୍ୟାଗ କରିଥାନ୍ତି, ତେବେ ଏହି ପରିସ୍ଥିତିରେ ଶବକୁ ଶ୍ମଶାନକୁ ନେଇକି ଯାଇନଥାନ୍ତି, ଶବଟିକୁ ଘରେ ରଖାଯାଇଥାଏ। ଏଭଳି ପରିସ୍ଥିତିରେ ଶବକୁ ଏକୁଟିଆ ଛଡ଼ା ଯାଇନଥାଏ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥାଏ। ଏହିଭଳି କ୍ଷେତ୍ରରେ ଜଣେ ବ୍ୟକ୍ତି ଶବ ପାଖରେ ରହି ତାର ରଖବାଲି କରିଥାଏ। ଶବକୁ ଏକୁଟିଆ ନ ଛାଡ଼ିବାର କାରଣ ହେଉଛି ଯେ ଯଦି ଶବକୁ ଏକୁଟିଆ ଛଡ଼ାଯାଏ, ତେବେ ଶବଟିକୁ କୁକୁଡ଼ା ବିଲେଇ ଟାଣି ଖାଇବାର ଆଶଙ୍କା ରହିଥାଏ। ଏହି କ୍ଷେତ୍ରରେ ବ୍ୟକ୍ତିର ଆତ୍ମାକୁ ମଧ୍ୟ ଯମଲୋକରେ ଏଭଳି ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ଶବଟିକୁ ଏକୁଟିଆ ଛଡ଼ାଯାଏ, ତେବେ ସେଥିରୁ ଗନ୍ଧ ଆସିବା ଆରମ୍ଭ କରିଥାଏ। ତେଣୁ ଶବ ପାଖରେ ଚାରିପଟେ କିଛି ଧୂପକାଠି ଜଳାଇ ରଖିଥାନ୍ତି, ଯାହାଫଳରେ ଗନ୍ଧ ଆସିବାର ସମ୍ଭାବନା ଉପୁଜି ନଥାଏ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କୁହନ୍ତି ଯେ ଯଦି ବ୍ୟକ୍ତି ଜଣକ ପ୍ରାଣତ୍ୟାଗ କରୁଅଛି ଏବଂ ଘରେ ତାହାର ସନ୍ତାନ ନାହିଁ, ତେବେ ସନ୍ତାନର ଆସିବା ପର୍ଯ୍ୟନ୍ତ ଗୃହରେ ଶବଟିକୁ ରଖାଯାଇଥାଏ। କାରଣ ଯଦି ନିଜ ସନ୍ତାନ ଦ୍ୱାରା ଶବଟିର ଦାହ ସଂସ୍କାର ହୋଇନଥାଏ, ତେବେ ଆତ୍ମାଟି ଉଦ୍ଧାର ପାଇନଥାଏ। ଏବଂ ଯଦି ସୂର୍ଯ୍ୟାସ୍ତ ପରେ ଦାହ ସଂସ୍କାର କରାଯାଏ, ତେବେ ଆତ୍ମାଟି ଭୂତ କିମ୍ବା ରାକ୍ଷସ ହୋଇ ସଂସାରରେ ଘୂରି ବୁଲିଥାଏ, ତାକୁ ମୁକ୍ତି ମିଳିନଥାଏ। ଏହା ଥିଲା କାରଣ ଯେ କ'ଣ ପାଇଁ ଶବଟିକୁ ଏକୁଟିଆ ଛଡ଼ାଯାଇ ନଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ଲାଗି ଜମା ବି ଭୁଲନ୍ତୁ ନାହିଁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।